ଶଳା କୁଆଡେ ଦି ଜଣ ଗଲେ କୁଆଡେ ଖୋଜିବ ପୋଖରୀ ହୁଡା ମାନଙ୍କରେ ଅଛନ୍ତି ଆଉ ଦେଖିଦବା ବୁଝିଲୁ ଗୁଜା ଆମର ଯୋଉ ଖଟାଣି କି ଯଦି 90 ନ ପକେଇବୁ ଦେହ ମୁଣ୍ଡେ ପୀଡା ଛାଡୁ ଧଲ ଗା ମଚଡ ହେଇକିନା ପୀଡା ଛାଡିବ ଫୋଡ ହେଇକିନା ଭାରି ଦୁଃଖ ଦଉଛନ୍ତି ଯେ ଆରେ ତମ ଘର ଆଡେ ଯାଇଥିଲି ଯେ ମାଇପ କହିଲା ତୁ ସବୁ ପଇସା ପତ୍ର ଆଣିଲେ ପିଇ ଦଉଛ ଶୁଣ ଏଥର ମୁଁ ଭାବିଛି ତମ ଦି ଜଣ ଯାକ ପାଇଁ ଦିଟା LIC କରିଦେବି ଆଚ୍ଛା ଏରା କଲେ କଣ ବାବୁ ଏଇଟା କଲେ ତମେ ମରି ହଜିଗଲ ପଇସା ଉଠେଇକି ତମ ମାଇପ କରିଧରି ଖାଇବ ଦେଖିଲୁ ଗୁଜା ବାବୁ ଆମ ନାଗି ତ ଯାହା ଯାହା ଆମେ ମଲା ପରେ ଆମ ମାଇକିନା କେମିତି ଚଳିବ ସେ ହେଟା ନାଗି ବଡ ଚିନ୍ତା କରୁଛି ଆଉ ବାବୁ ଦୟାବା ନାଇଁ କି ସେ ଭଗବାନ କିରାଗିରି ଦିଅନ୍ତା ଫୁସଫାସ ହଉଛ ତମ ଭଲ ପାଇଁ କହୁଛି ମୁଁ LIC ବାଲାକୁ ଡାକୁଛି ତମ ସାଇନ କରିଦବ ହେଲା ଡାକ ଆଜ୍ଞା ହ୍ୟାଲୋ ହଁ ପନ୍ନା ବାବୁ ହଁ ଦିଟା LIC ମୋ ପିଲାଙ୍କର କରିବାର ଥିଲା ଯେ ତମେ ଟିକେ ଆସିଲ ହଁ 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 ଯାଉଛି ହଉ ଭାଇ ହଉ ଭାଇ ଆରେ ଏଇଟା ତ ପନ୍ନା ବାବୁ ଗାଡ଼ି ଏଇଟା ଅଛନ୍ତି ଯାଉ ପନ୍ନା ବାବୁ ହଁ ହଁ ଯାଉ ଚଲ ଭାଇ ଆଜ୍ଞା ନମସ୍କାର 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 ଆଉ ଫାଇଲ ପତ୍ର ଆଡ କିଛି ନାହିଁ ଖାଲି ଦିଟା ପେପର ତ ଖାଲି ସାଇନ୍ ହବ ଠିକ ଏ ବାବୁ ସେ କହିଲେ ସାର୍ କହିଲେ ପେପର ବିଲି କାହିଁ ସମାଜ କି ସମ୍ବାଦ କିଛି ଲେଖା ହେଇନି କିରେ ଶଳାଟା LIC ପେପର ସାଇନ କରିଦୁନି କି ଖାଇନି ନାହିଁ ଆଜ୍ଞା କଣ ଏଟା ଥମ୍ସଅପ୍ ନାହିଁ ମୋ ଟିପ ଆଜ୍ଞା ଷ୍ଟାମ୍ପ ପ୍ୟାଡ୍ ଅଛି କି ନାହିଁ ଅଛି ଆଡ ଆସ କିରେ ବେଗି ଦିଅ ଟାଇମ ନା ଆଡେ ଯିବା 1 year later. ଆରେ ସାଙ୍ଗ କୁଆଡେ କିରେ ତା ସଟାଇମେ ଆଇଲା ଯଦି ଯିବି ଯେ ଜମିରା ଟିକେ ଦେଖିକି ନା ଆଇବି ଫଳ ଫଳ ଧରିବା ନାଇଁ କୋଉ ଦିନଠୁ ଯାଇନି ଯେ ହଁ ହଁ ତୋର ମୋର ତ ଏକାଡେ ଜମି ଆଉ ଦେଖିଦେଇକିନା ମୁଇଁ ବି ଆଇବି ଭାରି ଆଉ ହଉ ଚାଲେ ହଁ ଏଇଠି ମୋ କୁରରେ ବ ଏଇ ପଛପଟେ ବସ ଏଥର ଧାନ ସରୁ ସରୁ ମୁଗ ବିରି କୋଳଥ ନଗେଇଦେବି ବିଲରେ କଣା ମଟର ଛୁଇଁ ସବୁ କରିଦେବି ଏଇ କିରେ ଶଳା ତୋ ଜମିରେ ରିଙ୍ଗ ଫ୍ୟାକ୍ଟ୍ରି ମୋ ଜମିରେ ଘର କୋଉ ଶଳା ଡି କରିଛି ଶଳା କୁଆଡେ ଛାଡିବାନି ଛାଡିବାନି ଆଜି। ଚାଲୁ ଶଳା ଘର ଡି ଚାଲି ଯଦି ଗୋଡ ହାତ ଭାଙ୍ଗିକିନି ପକେଇଦେବିନି ଶଳା ମୋ ଜମିରେ ଘର ଓ ଭଦ୍ରନୁକ ଘରୁ ବାହାରିଲ ଶଳା ଜମି ମୋର ଘର ତମ କରିବ ନାଇଁ ଆଜି ପିଟି ପୁରା ବାହାରିଲ ଘର ବାହାର ଆଇଲ ପୁଅ ଦେଖିବା କିଏ ଏଟା ଭଲ ଭଲ ହଉଛି ବାହାରେ କି ବାବୁ ତମେ ତମର ବନ୍ଧୁବାନ୍ଧବ କି ନାହିଁ ମୋ ନିଜ ଘର ତମେ ଆମ ଜାଗାରେ କେମିତି ଘରଟା କରିଦେଲ ମନେ ପକା ସେଇ ଦିନର କଥା ବୁଢାଙ୍କୁ ଗୋଟେ ଟିପ ଦେଇଥିଲୁ ବୁଢା ଉପରେ ଶଳା ବାବୁ ଆମର LIC କରିଦେବି କହିନି ଦେଇଛି ଆଉ ବାବୁ ଆମେ ତମକୁ ଭାବିଥିଲୁ ଭଗବାନ ଆଚ୍ଛା ହେଲେ ତମେ ହଉଛ ପରମ ବେଇମାନ ଆଉ ଟିକେ ସୁଯୋଗ ହେଲେ ବାବୁ ମାଇକିନାକୁ ବି ନେଇ ଯାଇ ଜମି ନେଇଗଲା ମାନେ ଶଳା କମ ତମେ 102 ଅକ୍ଷର ପାଠ ପଢିଲନି ବୁଦ୍ଧିମାନ ହେଇଥାନ୍ତ